ଆସନ୍ତୁ ଶୁଣିବା ଆଜି ଛୋଟ କାହାଣୀଟି ଗୋଲାପ ଏବଂ ଭଅଁର ମଧ୍ୟରେ। ଏକ ବଗିଚାରେ ସୁନ୍ଦର ଗୋଲାପ ଫୁଲ ଫୁଟିଥାଏ ଆଉ ସକାଳର କିରଣରେ ବେଶ ସୁନ୍ଦର ଦିଶୁଥାଏ। ସେହି ବାଟ ଦେଇ ସକାଳୁ ସକାଳୁ ଭଅଁର ଯାଉଥାଏ। ଭଅଁରର ସେହି ସୁନ୍ଦର ଗୋଲାପ ଫୁଲ ଉପରେ ନଜର ପଡ଼ିଲା। ଭଅଁର ସେ ଗୋଲାପ ଫୁଲକୁ ଦେଖି ଭାରି ଲୋଭ କଲା। ଶେଷରେ ଗୋଲାପ ପାଖକୁ ଯାଇ ପଚାରିଲା, ଆରେ ଗୋଲାପ, ତୁମେ ମୋର ବନ୍ଧୁ ହେବ? ଗୋଲାପ ପ୍ରତି ଉତ୍ତରରେ କହିଲା, ହଁ ବନ୍ଧୁ, ନିଶ୍ଚିତ ହେବି, କିନ୍ତୁ କିଛି ସର୍ତ୍ତରେ। ଭଅଁର କହିଲା, କି ସର୍ତ୍ତ? ଗୋଲାପ ଉତ୍ତରରେ କହିଲା, ମୋତେ ସାରା ଜୀବନ ଭଲ ପାଇବା ଦେବ, ମୋ ସୁଖ ଦୁଃଖରେ ସାଥୀ ହୋଇ ରହିବ, ମୋତେ କେବେ ଧୋକା ଦେବନି କି ବିଶ୍ୱାସଘାତକତା କରିବନି ଯଦି। ଭଅଁର ଗୋଲାପର ସବୁ ସର୍ତ୍ତରେ ରାଜି ହେଲା ଆଉ କଥା ଦେଲା ଗୋଲାପକୁ କେବେ ଛାଡ଼ିକି ଯିବନି। ଗୋଲାପ ଏହା ଶୁଣି ଭାରି ଖୁସି ହେଲା। ପ୍ରତିଦିନ ଭଅଁର ଏବଂ ଗୋଲାପ ଭାରି ହସ ଖୁସିରେ ଦିନ କାଟିଲେ। ବାସ୍ ଏମିତି କିଛି ଦିନ ଚାଲିଗଲା। ହଠାତ୍ ଦିନେ ଭଅଁର ଗୋଲାପ ପାଖକୁ ଆସିଲା ନାହିଁ। ଦିନ ଯାଇ ଘଡ଼ିଏ ହେଲା। ଗୋଲାପ ଭଅଁରର ବାଟ ଚାହିଁ ଚାହିଁ ନିଜର ପାଖୁଡ଼ା ସବୁ ମଉଳିଗଲା, ହେଲେ ଭଅଁର ଆସିଲା ନାହିଁ। ଶେଷରେ ଗୋଲାପ ଭଅଁରକୁ ବହୁତ ଝୁରି ଝୁରି ହେଇ କାନ୍ଦି କାନ୍ଦି ମନକୁ ମନ ପଚାରିଲା, ଭଲ ପାଇବାର ମାନେ କ'ଣ ପ୍ରତାରଣା? ପ୍ରେମର ମାନେ କ'ଣ ଯନ୍ତ୍ରଣା? ଏମିତି ଗୋଲାପ ମନକୁ ମନ ଅନେକ ପ୍ରଶ୍ନ ପଚାରୁଥାଏ। ଠିକ୍ ଏହି ସମୟରେ ପବନ ସେହି ବାଟ ଦେଇ ଯାଉଥାଏ। ଗୋଲାପ ପବନକୁ କହିଲା, ଆରେ ପବନ ଭାଇ, ତୁମେ ମୋ ଭଅଁରକୁ ଦେଖିଛ କି? ପବନ ଉତ୍ତରରେ କହିଲା, ତୋ ଭଅଁର ପରା ବାଟରେ ଏକ ମଲ୍ଲି ଡାଳରେ ବସି ମଲ୍ଲି ସହ ଭାବ ବିରୋଧୀ ହେଉଛି ହସ ଖୁସିରେ। ଗୋଲାପ ଏହା ଶୁଣି ଆହୁରି କାନ୍ଦି ଉଠିଲା। ତାର ପାଖୁଡ଼ାର ଗୁଡ଼ିକ ଦୁଃଖରେ ଝାଉଁଳି ପଡ଼ିଲା। ଶେଷରେ ଡାଳରୁ ଛିଡ଼ି ତଳେ ପଡ଼ିଗଲା। ଜୀବନରେ କେବେ ଭଅଁର ଭଳି ବିଶ୍ୱାସଘାତକତା କରନ୍ତୁ ନାହିଁ, କାରଣ ବିଶ୍ୱାସଘାତକତା ବହୁତ କଷ୍ଟ ଦିଏ। ବେଳେ ବେଳେ ଗୋଲାପ ଭଳି ଜୀବନ ମଧ୍ୟ ଚାଲିଯିବ। ଜୀବନରେ ଜଣକୁ ମନ ଦିଅନ୍ତୁ, ଜଣକୁ ଭଲ ପାଆନ୍ତୁ, ଭଅଁର ଭଳି କେବେ ହୁଅନ୍ତୁ ନାହିଁ। ଯଦି ଏହି କାହାଣୀଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମସ୍କାର।